ଆଜ୍ଞା ମାନେ ଆର ମାସ ମୋ ନାଁ ହେଉଛି ଧର୍ମେନ୍ଦ୍ର ସିଂ ଗୋପ। ଆଉ ମୁଁ ଓଡ଼ିଶା ଅପେରା ବୁକ୍ କରିଥିଲି ଆମର ମେଳନକୁ ଏପ୍ରିଲ 7 ତାରିଖରୁ ପାର୍ଟି ନାଚିବା କଥା, କିନ୍ତୁ 7 ତାରିଖ ରାତିରେ ଆସିକି ପହଞ୍ଚିଲା ଆମର ଟେଣ୍ଟ ଗାଡ଼ି। ଆଉ ଆମକୁ କହିଲେ ହଁ 8 ତାରିଖ ପ୍ଲେ ହେବ। 7 ତାରିଖ ଦିନ 8 ତାରିଖ ଦିନ ଟେଣ୍ଟ ସରିଗଲା, କିନ୍ତୁ 8 ତାରିଖ ସନ୍ଧ୍ୟା ସୁଦ୍ଧା କୌଣସି ଗାଡ଼ି ପହଞ୍ଚିଲା ନାହିଁ। ରାତି 2ଟା ବେଳକୁ ଆସିକି ପହଞ୍ଚିଲା ଆର୍ଟିଷ୍ଟ ଗାଡ଼ି। ଆର୍ଟିଷ୍ଟ ଗାଡ଼ିରେ ଅଳ୍ପ ଆର୍ଟିଷ୍ଟ ଆସିଥାନ୍ତି। ସେଠୁ ତା ପରଦିନ ସକାଳୁ ଆସି ଗୋଟେ ଗାଡ଼ି ପହଞ୍ଚିଲା। ଆଉ ଯାହା ଯେମିତି ସଜାସଜି କଲେ, ଆମେ କିନ୍ତୁ ଟିକେଟ୍ ବିକିଲୁ, ପ୍ରଚାର ହେଲା, ଟିକେଟ୍ ବିକିଲୁ। ତାଙ୍କର ସେଠୁ ଆର୍ଟିଷ୍ଟ ନାହାନ୍ତି ବୋଲି ଦର୍ଶେଇକି ଆମର ଯାତ୍ରା ବନ୍ଦ କଲେ। ପୁଣି ଆର୍ଟିଷ୍ଟଙ୍କ ମାନେ ନାହାନ୍ତି ଏ କଥା ହେଲା ପରେ ଆମର ଦର୍ଶକ ସବୁ ହଲ୍ ଭିତରୁ ପଶି ଯାଇଥିଲେ। ଆମେ ବାଧ୍ୟ ହୋଇକରି ତାଙ୍କ ଗୋଡ଼ ହାତ ତଳେ ପଡ଼ି ବର୍ତ୍ତମାନ ତାଙ୍କୁ ପଇସା ପତ୍ର ଫେରାଇଲୁ। ଆଉ ମାଲିକକୁ ସେଠୁ ଖବର ଦେଲୁ। ମାଲିକ ଫୋନ୍ ଉଠାଉନାହାନ୍ତି, କିଛି ନାହିଁ। ତାଙ୍କର ମ୍ୟାନେଜର୍ ବି କେହି ନାହାନ୍ତି। ତାଙ୍କର ଯେତେ କର୍ମଚାରୀ ଥିଲେ ତାଙ୍କୁ ସବୁ ଖାଇବା ପିଇବାକୁ ଦେଇ 12 ତାରିଖ ଦିନ ରାତିରେ ତାଙ୍କର ସେଠୁ ଜଣେ ମ୍ୟାନେଜର୍ ଆସି ପହଞ୍ଚିଲେ ଜଣକୁ ନେଇକି। ସେଠୁ ପହଞ୍ଚିକି ସେଠୁ ଥାନାକୁ ଗଲେ। ଥାନାରେ ଯାଇକିରି ସେଠୁ ଆମକୁ ଥାନା ଡକାଇଲେ। ଆମକୁ କହିଲେ ଆଜ୍ଞା ଏଇଆ ଯାତ୍ରା ହେଇନି, ଖାଇବାକୁ ଦେଇନାହାନ୍ତି। ସେଠୁ ଥାନାବାଲା ତାଙ୍କୁ ସୋଧାସୋଧି କରିବାରୁ ସେଠୁ ଆସିଲେ, କହିଲେ ଫାଇନାଲ୍ କରିବା ବୋଲି। ଏଠି ବସି ଫାଇନାଲ୍ କଲେ, କିନ୍ତୁ ଆମକୁ ପଇସା ଦେଉନାହାନ୍ତି, କି ମାଲିକ ଅଗ୍ରିମ ଫେରଉନି, କି ଆସି କମ୍ପ୍ରମାଇଜ୍ କରୁନି। ମାସେ କାଳ ବିତିଗଲା, ମାଲିକ ବି ଫୋନ୍ ଉଠାଉନାହାନ୍ତି। କ'ଣ କରିବ ଏଇଭଳିଆ ପାର୍ଟି? ଆଉ ଏଇଭଳିଆ ମାଲିକଙ୍କୁ କ'ଣ ଭରସା କରିବ? ଆମେ ଭାରି ଅନୁତପ୍ତ। ମାସେ ପାସ୍ ହୋଇଗଲାଣି, ଦେଖନ୍ତୁ ଜିନିଷ କେଉଁ ଭଳିଆ ପଡ଼ିଛି, ତାଙ୍କର ଦାୟିତ୍ୱ ବି ନାହିଁ ଆଜ୍ଞା। ଆଉ ଆମେ ଦିନ ଜଗିକି ଶୋଇବୁ? ତାଙ୍କର ବି ପିଲା ଅଛନ୍ତି, ତାଙ୍କୁ ବି ଖାଇବା ପିଇବା ଦେଉଛୁ, ତାଙ୍କ ପିଲାଙ୍କୁ ବି ପଇସା ପତ୍ର ଦେଉନାହାନ୍ତି। ବଡ଼ ଦୟନୀୟ ଅବସ୍ଥା। ତାଙ୍କର ପିଲା ବି କେତେଜଣ ଛାଡ଼ିକି ପଳେଇଲେଣି। ଆଉ ଆଜି ବି ପଳେଇ ଯାଇଛନ୍ତି, ଜଣିଏ ପିଲା ତାଙ୍କର ଅଛି। ଆଉ ଅଫିସକି ବି ଯାଉଛନ୍ତି, କିନ୍ତୁ କାହା ମାଲିକରୁ ଭେଟ ପାଉନାହାନ୍ତି। ଆମେ ବି ବହୁତ ଥର ଯାଇକି ଟ୍ରାଏଲ୍ କରି ଫେରି ଆସୁଛୁ, ଆମ ଫୋନ୍ ବି ଉଠାଉନାହାନ୍ତି। ଶୁଣନ୍ତୁ, ଆମେ ବର୍ତ୍ତମାନ ମାଲିକକୁ ବି ଆଜି ପିଲା ବି ଯାଇଛନ୍ତି, ଆମେ କହିଦେଇଛୁ 24 ଘଣ୍ଟା ଭିତରେ ଯଦି ଆମର ଅଗ୍ରିମ କି ଫୁଲଫିଲ୍ ନ କରନ୍ତି, ତାହେଲେ ଆମେ ଆଇନର ଆଶ୍ରୟ ନେବୁ। ବାଧ୍ୟ ହୋଇ ଆମେ ଆଇନର ଆଶ୍ରୟ ନେବୁ। ଏଠାର ମାଲିକଙ୍କ ନାଁ କ'ଣ? ଆଜ୍ଞା, ମାଲିକଙ୍କର ନାଁ ହେଉଛି ପବିତ୍ର ପାତ୍ର। ଆଉ ରଘୁନାଥପୁର ତାଙ୍କ ଘର, ନନ୍ଦନକାନନ ରଘୁନାଥପୁର। କିନ୍ତୁ ମାଲିକଙ୍କର ଆହୁରି ଯୋଡ଼ିଏ ପାର୍ଟି ଅଛି, ପାର୍ବତୀ ଆଉ ରାଜଧାନୀ। ପାର୍ବତୀ ରାଜଧାନୀ ତାଙ୍କର ଆଜ୍ଞା ଚାଲିଛି। ସେ ସିଆଡ଼େ ମନ ଧ୍ୟାନ ଦେଉଛନ୍ତି, ଇଆଡ଼େ ଟୋଟାଲ୍ ଶୁଣୁନାହାନ୍ତି। ବର୍ତ୍ତମାନ ଏଠି ମାନେ ଯେଉଁ ଭଳିଆ ଅବସ୍ଥାରେ ଆମେ ପଡ଼ିଛୁ, ଏଠି କେମିତି କ'ଣ ହେବ ଆମେ ବି ଚିନ୍ତା କରିପାରୁନୁ। ଆଉ ଯଦି ବି ଆମେ 24 ଘଣ୍ଟା ଭିତରେ ନ ବୁଝନ୍ତି, ଆମେ ଆଇନର ଆଶ୍ରୟ ନେବୁ ଆଉ। ଆଜ୍ଞା ନମସ୍କାର, ମୁଁ ହେଲେ ପିଣ୍ଟୁ ମାଇତି, ଘର ବାଲେଶ୍ୱର ରମଣା। ତମେ ଏଠି ମାସେ 3 ଦିନ ହେଲାଣି ମାଲିକ ଖାଇବା ପାଇଁ ପଇସା ଦେଉନି କି ଇଏ କରୁନି, ଦରମା ବି ଦେଉନି। ଆଉ କମିଟି ଭାଇମାନେ ରୋଷେଇ କରି ଦେଉଛି, ସେ ଖାଉଛି। ଆଉ କ'ଣ ଏଠି ଏମିତି ପଡ଼ି ରହୁଛି, ଗନେ ବି ଅସୁବିଧା ହେଲା। ଗଲ ଯଦି ଚୋରି କେସରେ ଫେର ପକାଇବ ଦୁନିଆ ଇଏ, ଆଉ ତ ଯାଇପାରୁନି। ଏମିତି ପଡ଼ି ରହି ପଇସା ପଡ଼ିଲାନି ହେଲା। 2 ବର୍ଷ ହେଲାଣି ମାଲିକ କତିରେ ଅଛି। କାହିଁକିନା ହେଲା ଆଗ ବର୍ଷ ବି ଥିନି, ଏ ବର୍ଷର 4 ମାସର ଦରମା ଦେଇଛି। କେଉଁ ପାର୍ଟି ଏଇଟା? ଏଟା ଓଡ଼ିଶା ପରା। ଆମର ମାଲିକ କି? ମାଲିକ ନାଁ ହେଉଛି ପବିତ୍ର ପାତ୍ର। ଆମର ଦରମା ତ 4 ମାସ ଦେଇଛି, ଆଉ ଦେଇନି। ଆଉ ଆଚ୍ଛା, ବହୁତ ଅସୁବିଧାରେ ଅଛି। ମୋ ଦେହ ପୁରା, ଘର ହେଉଛି ଆମ ବାଲେଶ୍ୱର। ଆଉ ଅସୁବିଧା ଅଛି କି, ଆଉ ଘରକୁ ଯାଇପାରିନି। ମୋ ବାପା ବି ପୁରା ଦେହ ଅସୁସ୍ଥ। ଆଉ କ'ଣ ଏଇଠି ମାଲିକ ବି ଫୋନ୍ କଲି, ମାଲିକ ଫୋନ୍ ଉଠାଉନି କି ସୁଇଚ୍ ଅଫ୍। ଫୋନ୍ କାଟି ଦେଉଛି, ଫୋନ୍ ଉଠେଇନେ ବି କାଟି ଦେଉଛି। ଇଏ କରିକି କଥା କହିବା ଏନ୍ତା କହିକି କାଟି ଦେଉଛି।